ଘରେ ପିଲାଟି କ'ଣ ପଢ଼ିବ, ଏଇଟା ବିଶେଷ କରି ବାପାମାନେ ଏଇ ଦାୟିତ୍ୱ ନିଅନ୍ତି। କିନ୍ତୁ ମୋ ସ୍ୱାମୀ ମୋତେ ଏ ଦାୟିତ୍ୱ ଦେଇ ଦେଇଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତାକୁ, ମୋ ସାନ ପୁଅକୁ ଆଜି ଅଙ୍ଗନବାଡ଼ିରେ ନେଇକି ଜଏନ୍ କରିଦେଲି। ମୋତେ ସକାଳୁ ହିଁ ଅଙ୍ଗନବାଡ଼ି ଦିଦି କଲ୍ କରିଥିଲେ ଯେ ପୁଅକୁ ଆଣ, ଆଜି ଡ୍ରେସ୍ ଦିଆହେବ। ତ ମୁଁ ନେଇକି ଯାଇଥିଲି। ବଡ଼ ବି ଗୋଟେ ବର୍ଷ ଅଙ୍ଗନବାଡ଼ି ଯାଇଥିଲା, ତାପରେ ଶିଶୁ ମନ୍ଦିର ଯାଇଥିଲା ଆଉ ଇଏ ବି ଯାଇଛି। କାରଣ ଏତେ କମ୍ ବୟସରୁ ଯଦି ମୁଁ ତାକୁ 3+ ହେଲା, 6ଟାରୁ 10ଟା ସେ ଯଦି ସ୍କୁଲ ଯିବ, ତା ହାଲତ ଯାହା ହେବ। ସେଥିପାଇଁ ଗୋଟେ ବର୍ଷ ସେଇଠିକି ଗଲେ ତାର ଅଭ୍ୟାସ ବି ହେଇଯିବ। ତାପରେ ଟିକେ ହାଇଟ୍ ଯେହେତୁ କମ୍, ସେଇଥିପାଇଁ। ଦେଖନ୍ତୁ, କାଞ୍ଜି କରିବି ବୋଲି କାଲି କହିଥିଲି ଆଉ ଆଜି କଲି। ଏତେ ସହଜ ଆଉ ଏତେ କମ୍ ସମୟ ଭିତରେ ହେଇଗଲା। ମୁଁ ପ୍ରେସରରେ କଲି, ଟେଷ୍ଟ ବି ସେମ୍ ଥିଲା ଯେମିତି ମୁଁ ଆଗରୁ ଖାଇଥିଲି। ଆଉ ମୁଁ ଏବେ ମୋ ପାଇଁ ମୋ ପସନ୍ଦରେ ଖାଇବା ତିଆରି କରୁଛି। ଆଗ ଯେତେବେଳେ ଆସିଲି, ତାଙ୍କୁ ଯାହା ପସନ୍ଦ କେବଳ ସେୟା ହିଁ କରୁଥିଲି, କିନ୍ତୁ ଏବେ ମୁଁ ନିଜ ପସନ୍ଦ ବି କରୁଛି। କାରଣ ଯଦି ଏମିତି ସବୁବେଳେ ତାଙ୍କ ପସନ୍ଦରେ ତିଆରି କରିବି, ତାଙ୍କୁ ଯେଉଁଟା ପସନ୍ଦ ସେଇଟା ମୋତେ ପସନ୍ଦ ନୁହଁ। ତେଣୁ ମୋ ପସନ୍ଦରେ ବି ଖାଇବା ବେଳେବେଳେ ଖାଇବା ଦରକାର ନା ନାହିଁ?